ମୁଁ ପ୍ରଶାନ୍ତ କୁମାର ସାହୁ, ଏ ସ୍କୁଲର ହେଡ଼ମାଷ୍ଟର ଅଛି। ସାର୍, ଦୁଇ ଦିନ ତଳେ ଗୋଟେ ଭିଡ଼ିଓ ଆକ୍ଚୁଆଲି ଆପଣଙ୍କ ସ୍କୁଲର ଭାଇରାଲ ହେଉଛି, ଯେଉଁଥିରେ ଜଣେ ଶିକ୍ଷକ ଗଣିତ ଶିକ୍ଷକଙ୍କ କଥା ଅତି ଗଣିତ ଭାବରେ ଦେଖାଯାଉଛି, ଆପଣ ସେମିତି କ'ଣ କହିବେ? ସାର୍, ସେଇ ଭିଡ଼ିଓଟିକୁ ମୁଁ ମଧ୍ୟ ଦେଖିଛି, କିନ୍ତୁ ମୁଁ ଯେତେବେଳେ ଦେଖିଲି ବହୁତ ମର୍ମାହତ ହେଲି ଯେ ସେଭଳି ଶିକ୍ଷକ, ଯେଉଁ ଲୋକଟି ପାନ ଖାଏନି, ମଦ ତ ଦୂରର କଥା, ଏ ସମସ୍ତ ଜିନିଷ ଗୋଟେ ମାନେ କଳ୍ପନା କରିକିରି ତାଙ୍କୁ ଗୋଟେ ହଇରାଣ କରିବା ପାଇଁ ଗୋଟେ କରି ଏଭଳି ଗୋଟେ କିଏ ତାକୁ ଛାଡ଼ିଛି। ଆଚ୍ଛା, ଯେହେତୁ ଆପଣ ଏ ସ୍କୁଲର ଅନୁଷ୍ଠାନ ମୁରବୀ ଏବଂ କୁନ୍ତଳ କୃଷିପୁର ହାଇସ୍କୁଲର ଆପଣ ହେଉଛନ୍ତି ହେଡ଼ମାଷ୍ଟର, ତେଣୁ ଆ ଭିତରକୁ ଅଲଗା ପବ୍ଲିକ ତ ସେମିତି କିଛି କିଏ ଆଲାଉ କରୁନାହାନ୍ତି କି କୌଣସି ପିଲାଙ୍କ ପାଖରେ ମୋବାଇଲ ନାହିଁ। ଆଜ୍ଞା, ଆକ୍ଚୁଆଲି ଆପଣ ଭାବୁଛନ୍ତି ସେ ଯେଉଁ ଭିଡ଼ିଓଟା ଭାଇରାଲ ହେଲା, ଏ ଭିଡ଼ିଓଟା ସମ୍ପୃକ୍ତ ଅନୁଷ୍ଠାନ କି ଆକ୍ଷରି ପ୍ରଦାନ କରିଛି? ସାର୍, ନାଇଁ ସେମିତି ତ ଆମେ ନିଜେ ତ ମାନେ ଆଖିରେ ଦେଖିନେ ସେଟାକୁ, କିଏ କେଉଁ କ୍ୟାମେରା କେତେ ଶକ୍ତିଶାଳୀ କ୍ୟାମେରା, ଆମେ ତ ସେଟାକୁ ଆମେ ଦେଖିନେ, ତେଣୁ କେମିତି ହେଇଛି ତ ସେଟା ମୁଁ କହିପାରିବିନି, କିନ୍ତୁ ୟା ଉପରେ ମୁଁ ବିଶ୍ଳେଷଣ କରୁଛି, ଅନ୍ୟମାନଙ୍କୁ ବସେଇବି, ତାକୁ ଡାକିବି, କ'ଣ ହେଇଛି କ'ଣ ନାହିଁ, ଏଇଟା ଭୁଲ ହେଇଛି କି ଠିକ୍ ହେଇଛି, କିନ୍ତୁ ମୁଁ ନିଜେ ଦେଖିନି ଯେ ଏଇଟାକୁ କିଏ ମାନେ କରିକି ଏମିତି ଛାଡ଼ିଛି। ଆଚ୍ଛା, ଆମେ ଦେଖୁଛୁ ସେ ଯେଉଁ ଭିଡ଼ିଓଟା ଦେଖୁଛୁ, ଫୁଟେଜ୍ ଦେଖୁଛୁ, ଧାରାବାହିକରୁ 3 ଜଣ ହାତ ଘଣ୍ଟା ମଧ୍ୟ ତା ଦେହରେ ସ୍ପଷ୍ଟ ଭାବରେ ବାହାରି ହେଉଛି, ଏ ବିଷୟରେ କ'ଣ କହିବେ? ହଁ ସାର୍, ଯେଉଁଟା ଯେଉଁ 3 ଦିନ ହେଉଛି, ଏଇଟା ସେଇଟା 3 ଦିନରେ ନହେଇପାରେ, 3ଟା ସର୍ଟ ଅନେକ ଦିନରୁ ଆଣିକି ତାକୁ ଜଏଣ୍ଟ କରିଦେଇପାରିଥାନ୍ତି, କିନ୍ତୁ ତାକୁ ଜଏଣ୍ଟ କରାହେଇଛି, ଭିଡ଼ିଓଗ୍ରାଫିଂ କରାହେଇଛି, ଏବଂ ତାକୁ ଗୋଟେ କଳ୍ପଳ କଳିତ କରିକିରି ତାକୁ ବ୍ୟାଖ୍ୟା କରିକିରି ତାଙ୍କୁ ଗୋଟେ ବଦନାମ କରିବା ପାଇଁ, ଗୋଟେ ରିଭେଞ୍ଜ ନେବା ପାଇଁ ଏଇ କାମ ସବୁ କରାହେଇଛି। ସାର୍, ଏ ସ୍କୁଲରେ ଆପଣଙ୍କ ଏଇଟା କମନ୍ ହେଉଛି, ଆକ୍ଚୁଆଲି କମନ୍ ରୁମ୍ରେ ଅଛି, କିନ୍ତୁ ଆମେ ଦେଖୁଛୁ ଯେ କହିଲେ ଯଦି ଆପଣ ପରିବର୍ତ୍ତନ ଆମେ ଉପରକୁ ଯିବୁ, ବେଡ଼୍ ମଧ୍ୟ ପଡ଼ିଛି, କିଛି ମାନେ ଗ୍ୟାସ୍ ଫ୍ୟାସ୍ ରୋଷେଇ ହେଉଛି, ଏମିତି କିଛି ପ୍ରୋଭିଜନ୍ ଅଛି କି ଅଲଗା ଏମିତି ଜାଗାରେ ବେଡ଼୍ ଫେଡ଼୍ ପକେଇ ରୋଷେଇ କରିବା? ନାଇଁ ସାର୍, ସେମିତି ସାର୍ କିଛି ଆପଣ ଏମିତି ସାର୍ କ'ଣ ନେଇଛନ୍ତି ପଦକ୍ଷେପ ବିଷୟରେ? ନାଇଁ, ଆମେ ତ ଆଜ୍ଞା ଆପଣ ତ ଥିଲେ, ଏଇଥିରୁ ତ ସମସ୍ତେ ବାହାରିକି ଗଲେ ନା ନାଇଁ, ସ୍କୁଲରୁ ଯେତେ ଥିଲେ ଯେଉଁ 3 ଭାଇ 4 ଭାଇ ଥିଲେ, ବର୍ତ୍ତମାନ ଆରାମସେ କେହି ଫିଟେଇବାର ନାହିଁ, ତାଲା ପଲା ଚାଲିଲା, ତେଣୁ ସାର୍ ସେମିତି କିଛି ନାହିଁ। ସାର୍, ଗ୍ୟାସ୍ ନଥିବ ସାର୍, ଆମେ ଟିକେ ଚା ଫା କେତେବେଳେ କରୁଛନ୍ତି, କେଉଁ ଗେଷ୍ଟ ଆପଣଙ୍କୁ ଆସିଲେ ଟିକେ ଦେବି, ତ ଯେହେତୁ ଆମ ପାଖରେ ଲୋକ ନାହାନ୍ତି, ତେଣୁ ସାର୍ ଆମେ ଦେଇପାରୁ, ସେଥିପାଇଁ ଆମେ ଦୁଃଖିତ, କିନ୍ତୁ ପ୍ରୋବ୍ଲେମ୍ ସାର୍ ସଲ୍ଭ, ଯା କେହି ରହୁନାହାନ୍ତି, ଆମର ପାଣି ବଞ୍ଚୁଛି, ଇଲେକ୍ଟ୍ରିକ୍ ବଞ୍ଚୁଛି, ଏବଂ ଆମର ୱାଚମ୍ୟାନ୍ ରହୁଛନ୍ତି, ତେଣୁ ସାର୍ ସେଥିପାଇଁ ସେଇଟା କିନ୍ତୁ ଗୋଟେ ବଡ଼ ଧରଣର ଅଭିଯୋଗ ଆସିଥିଲା ଆପଣ ସ୍କୁଲ ବିଷୟରେ, ଯେଉଁ ଇକୋ କ୍ଲବ୍ ଅଟୋ ଏବଂ ସ୍ପୋର୍ଟସ ଅଟୋଟା ହେଉଛି ଆକ୍ଚୁଆଲି ସେମିତି ବିନା ବିଲ୍ ଭାରତରେ ହେରାଫେରି ହେଇଛି, ଏଥିରେ କ'ଣ କହିବେ? ନାଇଁ ସାର୍, ସେଇଟା ହେରାଫେରି ହେଇନି, ମୁଁ ସେମାନଙ୍କୁ ପଇସା ଦେଇଛି, ସେଇ ଯେଉଁ ବାହାରିଛି ଯେଉଁ ଜିନିଷ ତାଙ୍କର ଯେଉଁ ବାର୍ଷିକ ଯେଉଁ ଗ୍ରାଣ୍ଟ ତାଙ୍କର, ମୁଁ ତାଙ୍କୁ 25,000 ଇକୋ କ୍ଲବ୍ର 25,000 ଦେଇଦେଇଛି, ଅଲରେଡ଼ି ସେମାନେ ସେଟାକୁ ଖର୍ଚ୍ଚ କରିବେ ବର୍ଷ ଭିତରେ, ଏବଂ ମୋତେ ଦେବେ। ନାଇଁ ସାର୍, ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି। ନାଇଁ ସାର୍, ନୋଟିସ୍ କରିନି, ଦେବେ ଦେବେ ବୋଲି କହୁଥିଲେ। ହଁ, ଅଛି ଆମ ପାଖରେ, କିନ୍ତୁ 25,000 ପ୍ରମାଣ ମାନେ ସାର୍ ତ କହୁଛନ୍ତି ସାର୍ ଦେବେ, ଆଣିକିରି କରିବେ ଟିକେ ଲେଟ୍ରେ ଇଏରେ, ଯେଉଁ ଆମର ପଇସା ମନି ଟ୍ରାନ୍ଜାକ୍ସନ୍ଟା ବାହାରିଲା, କମ୍ପ୍ୟୁଟର ଟିଚର ସାର୍ ନୁହେଁ, ସେ ଯୋଉ ସ୍ପୋର୍ଟସ ବାବଦରେ 25,000 ତଦାରଖ କ'ଣ କ'ଣ ସାର୍? ତ ମୋ ଫୋନ ମାନେ ଫୋନ ପେ ର କାଗଜ ଧରିକି ସାର୍ ବସିଛି, କମିଟିକୁ ଡାକିଛି, କମିଟିକୁ ଜଣେଇଛି, ସେ କହିଲେ ହଁ ଦେଖିବା କ'ଣ ହେଉଛି। ସାର୍, ହାଫ୍ ପ୍ୟାଣ୍ଟ ପିନ୍ଧିବାର ରିଜିନ୍ ହେଉଛି ତାଙ୍କର ଆକ୍ସିଡେଣ୍ଟରେ ଅଷ୍ଟମୀ ଦିନ ନା କେଉଁ ଦିନ ସାର୍ ଇଏ ତାଙ୍କର ଗୋଡ଼ ଖଣ୍ଡିଆ ହେଇଛି, ସେ ଘା ସାର୍ 1.5 ମାସ ହେଲା ଶୁଖିନି, ସେ ଘା ଶୁଖୁଛି, ପୁଣି ଡାଇବେଟିସ୍ ଯେହେତୁ ତାଙ୍କର ଅଧିକ ଅଛି, ତେଣୁ ଘା ଶୁଖୁନି, ତେଣୁ ସେ ସେଇଥିପାଇଁ ହିଁ ତାଙ୍କର ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, ନହେଲେ ଅନ୍ୟ ଏହାର କୌଣସି ଉଦ୍ଦେଶ୍ୟ ନାହିଁ, ସେ ଆସିକରି ହାଫ୍ ପ୍ୟାଣ୍ଟ ପିନ୍ଧିକି ସ୍କୁଲକୁ ଯିବା। ଯଦି 2 ମାସ ଯଦି 1.5 ମାସ ପର୍ଯ୍ୟନ୍ତ ସେ ଯଦି ରହିଯିବେ, ଆମ ପିଲା 1.5 ମାସର ମାଥମେଟିକ୍ସ ଗଣିତ ପଢ଼ିପାରିବନି, ତେଣୁ ସେଇ ଉଦ୍ଦେଶ୍ୟରେ ସିଏ ଆସିଛନ୍ତି, ଏବଂ ଆମେମାନେ ସବୁ ଯାଉ କିଛି ନାହିଁ, ସେଥିରେ ଅସୁବିଧା କିଛି ନାହିଁ, କାରଣ ପିଲାଙ୍କ ତରଫରୁ କିମ୍ବା କୌଣସି ଅଭିଭାବକ ତରଫରୁ କେବେ କମ୍ପ୍ଲେନ୍ ଆସିନି ଯେ ନାହିଁ କାହିଁକି ସେ ହାପେଣ୍ଟ ଚାଲିଛି ଆମେ ମଧ୍ୟ ଜାଣିନାହୁଁ। କହିବି କି କ'ଣ ପାଇଁ ସାର୍ ଖୋଲା ହୁଏ ସବୁ? କାଲି ତ ଖୋଲା ହେଇଥିଲା, ଆକ୍ଚୁଆଲି ସେ ସ୍କୁଲର ମୁଁ 10 ମସିହାରୁ ଜଏନ୍ କଲାଣି, ଅଶାନ୍ତ ବେହେରା,
ଗଣିତ ଶିକ୍ଷକ ରୂପେ ସେଠି କାମ କରୁଛି, ତେଣୁ ସେଇଟା ଗୋଟେ କପୋଳ କଳ୍ପିତ ଭାବେ ତାକୁ ଆମ ଷ୍ଟାଫ୍ ତାକୁ ରେକର୍ଡ଼ିଂ କରିଛନ୍ତି, କିନ୍ତୁ ସେମିତି କିଛି ନାହିଁ। ଆମ ମୋର ସବୁ ପିଲା କହିପାରିବେ, ମୋ ସ୍କୁଲର ଆଲମିନି ଏବଂ କୁସୁପୁର ପାଞ୍ଚ ପଞ୍ଚାୟତର ପ୍ରତିଟି ପରିବାର ସଦସ୍ୟ କହିପାରିବେ ଯେ ଅଶାନ୍ତ ସାର୍ଙ୍କର ଚରିତ୍ର କ'ଣ, ସେ ନିଶାଦ୍ରବ୍ୟ ଖାଆନ୍ତି କି ନାହିଁ। ତେଣୁ କେଉଁ ମିଡ଼ିଆ ବାଲା ଗୋଟେ ପ୍ରୋପାଗଣ୍ଡା କରିଛନ୍ତି, ତେଣୁ ଯଦି ପ୍ରକୃତରେ ତାଙ୍କର ନ୍ୟୁଜ୍ କରିବାର ଥିଲା, ମୋତେ ଯଦି ମୁଁ ମଦ ପିଉଥିଲି ସିଧାସଳଖ ମୋର ବାଇଟି ନେଇଛନ୍ତି କି, ଆପଣମାନେ ତ ନିଜେ ଦେଖୁଥିବେ ଭିଜୁଆଲ ଯେ ସେ ବାଇଟି ନେଇପାରିଥାନ୍ତେ, ମୋତେ ସିଧା ପଚାରିପାରିଥାନ୍ତେ, ପ୍ରଧାନ ଶିକ୍ଷକଙ୍କୁ ସିଧା ପଚାରିପାରିଥାନ୍ତେ ଯେ ସେ ଟିଚର କ୍ଲାସରୁମ୍ରେ ମଦ ପିଉଛି କି ମଦ ପିଉଛି, ଏବଂ ତାପରେ ଗୋଟେ ଆପଣ ଦେଖିବେ ସେ ରୁମ୍ରେ ମଧ୍ୟ ସିସି କ୍ୟାମେରା ଲଗାଯାଇଛି। ତେଣୁ ଏସବୁ ଜିନିଷ ଗୋଟେ ମନଗଢ଼ା କଥା, ଏବଂ ସିଧାସଳଖ ଭାବେ ମୁଁ ଦାୟୀ କରିବି ଇଏ ଯେଉଁ ଭିଡ଼ିଓଟି କରିଛି ମୋର ଯିଏ ସ୍କୁଲର ଖେଳ ଶିକ୍ଷକ ହେଉଛି ଲକ୍ଷ୍ମୀଧର ନାଥ, କାହିଁକି ନା ପରୀକ୍ଷା ହଲ୍ରେ ମୁଁ ଦାୟିତ୍ୱରେ ଥିଲି, ତାଙ୍କୁ କାହାକୁ ଦାୟିତ୍ୱ ଦିଆଯାଇନଥିଲା, ସେ ଯାଇକରି 15 ମିନିଟ୍ ମୋ ଦୁଆର ମୁହଁରେ ହେଉଛି ମୋବାଇଲଟା ପକେଟରେ ପୁରେ ଠିଆ ହୋଇଥିଲେ। ତେଣୁ ସେ କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ସେ ଭିଜୁଆଲ ମୁଁ ଦେଖିଲା ପରେ ଜାଣିଲି ତାଙ୍କର ଯେଉଁ ହାତଟି ସେ ଭୁଲ ବଶତଃ ସେ ଭିଜୁଆଲରେ ପଳାଇ ଆସିଛି, ଏବଂ ସେ ଘଣ୍ଟାଟିଏ ପିନ୍ଧିଛନ୍ତି ତା ସ୍ପଷ୍ଟ ସେ ଭିଜୁଆଲରେ ଜଣାପଡ଼ୁଛି। ତେଣୁ ତାଙ୍କ ବ୍ୟତୀତ ଦ୍ୱିତୀୟ ଲୋକ କେହି କରିନାହାନ୍ତି, ଆଉ ମଧ୍ୟ ତା ସହିତ କିଛି ସମ୍ପୃକ୍ତ ଅଛନ୍ତି ଆମର ଯିଏ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଯିଏ ନିଯୁକ୍ତ ପାଇଛନ୍ତି ପିଅନ ରଞ୍ଜୀବ ହାତି ଓରଫ ଗୁଡ଼ୁ, ସେ ମଧ୍ୟ ତା ଦେହରେ ଗୋଟିଏ କ୍ଲିପ୍ କରିଛନ୍ତି। ସେ କାଲି ମଧ୍ୟ ମୋ ଦେଖା ହୋଇଥିଲେ, ମୋତେ କହିଥିଲେ ଯେଉଁ ଦେଖିବେ ପିଲାମାନେ ଯୋଗ କରୁଛନ୍ତି ସେ ସମୟର ସେ କ୍ଲିପ୍ଟା ସେ କରିଛନ୍ତି, ଏବଂ ପିଟ୍ ସାର୍ ଯିଏ ତାଙ୍କୁ କହିଛନ୍ତି ଯେ ଭିଡ଼ିଓ ପ୍ରସ୍ତୁତ କର। ତେଣୁ ଏ ସମ୍ପୂର୍ଣ୍ଣ ଭିତ୍ତିହୀନ। ନିଶ୍ଚିନ୍ତ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକରି ଆପଣମାନେ ଦେଖୁଥିବେ ପୁରା ସ୍ମାର୍ଟ କ୍ଲାସ୍ ଠାରୁ ମୁଁ ଯେଉଁ ପବିତ୍ର ଜନ୍ମାଷ୍ଟମୀ ଦିନ ଆକ୍ସିଡେଣ୍ଟ ହେଲି ଏବଂ ମେଡ଼ିକାଲ ଟ୍ରିଟମେଣ୍ଟରେ ମଧ୍ୟ ହେଲି। ତେଣୁ ତାପରେ ସାର୍ଙ୍କୁ ପଚାରିଛି, SMDC ସଭ୍ୟ ସଭ୍ୟମାନଙ୍କୁ ପଚାରିଛି, ଆରେ ଭାଇ ମୁଁ କ୍ଲାସ୍ କରିପାରିବିନି ତ ଏମିତି ଅସୁବିଧା। ସାର୍ ମୋତେ କହିଲେ ଦେଖ ଆପଣ ଆସନ୍ତୁ, ଆଉ ପିଲା କ'ଣ ହଇରାଣ ହେବେ, ଯେହେତୁ ମୁଁ ଜଣେ ଗଣିତ ଶିକ୍ଷକ ତେଣୁ ଆପଣ ଗୋଟିଏ ଗୋଟିଏ କ୍ଲାସ୍ ନିଅନ୍ତୁ। ତେଣୁ ମୁଁ କ୍ଲାସ୍ ନିଏ, ଯେହେତୁ ମୋର ପ୍ୟାଣ୍ଟ ପିନ୍ଧିବାର ଫୁଲ୍ ପ୍ୟାଣ୍ଟ ପିନ୍ଧିବାର ସମ୍ଭାବନା ନାହିଁ ହୋଇପାରୁନାହିଁ, ତେଣୁକରି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକରି କ୍ଲାସ୍ ନିଏ, ଅଫିସ୍ରେ ଆସି ବସେ।